ଗୋଟିଏ ଗାଁ ପାଖ ଜଙ୍ଗଲ କଡ଼ରେ ଜଣେ କୃଷକର ଛୋଟ ଜମିଟିଏ ଥିଲା। ସେ ବହୁତ ପରିଶ୍ରମୀ ଆଉ ବୁଦ୍ଧିମାନ ଥିଲା। ଦିନେ ସେ ନିଜ ଜମିରେ କାମ କରୁଥିବା ସମୟରେ ହଠାତ୍ ଜଙ୍ଗଲ ଭିତରୁ ଏକ ବିରାଟକାୟ କଳା ଭାଲୁ ବାହାରି ଆସିଲା। ଆରେ ମଣିଷ, ତୁ ମୋ ଅଞ୍ଚଳକୁ ଆସିବାକୁ ସାହସ କେମିତି କଲୁ? ରହ, ମୁଁ ତତେ ଆଜି ମାରିକି ଖାଇବି। ତୋର ମାଂସକୁ ଟିକ୍ ଟିକ୍ କରିଦେବି, ତାପରେ ଯାଇ ଖାଇବି। ମହାରାଜ, ଆପଣ ତ ଏ ଜଙ୍ଗଲର ରାଜା। ମୋତେ ମାରିଲେ ଆପଣଙ୍କୁ କେବଳ ସାମାନ୍ୟ ଖାଦ୍ୟ ମିଳିବ, କିନ୍ତୁ ମୁଁ ଏଠାରେ ଚାଷ କରୁଛି। ଯଦି ମୋତେ ଛାଡ଼ିଦେବେ ତେବେ ମୁଁ ଆପଣଙ୍କୁ ଫସଲରୁ ଭାଗ ଦେବି। ଆପଣଙ୍କୁ ଆଉ ଶିକାର କରିବାକୁ ପଡ଼ିବନି। କଥାଟା ଖରାପ ନୁହେଁ, ହେଲେ ମୁଁ କେମିତି ବିଶ୍ୱାସ କରିବି ଯେ ତୁ ମୋତେ ଠକିବୁ ନାହିଁ? ଶୁଣ, ଏଥର ଯାହା ଚାଷ ହେବ ତାର ମାଟି ଉପର ଭାଗ ମୋର ଆଉ ମାଟି ତଳ ଭାଗ ତୋର। ଏଥର ରାଜି ତ? ଆଜ୍ଞା ମହାରାଜ, ଆପଣଙ୍କ କଥା ମୋ ପାଇଁ ଆଦେଶ। ଏଥର ଜମିରେ ଯାହା ଚାଷ ହେବ ତାର ମାଟି ଉପର ଭାଗ ନିଶ୍ଚିତ ଭାବରେ ଆପଣ ନେବେ ଏବଂ ମାଟି ତଳ ଭାଗ ମୋର। କୃଷକଟି ସେହି ଜମିରେ ଆଳୁ ଚାଷ କଲା। କିଛି ମାସ ପରେ ଯେତେବେଳେ ଫସଲ ଅମଳ ସମୟ ହେଲା, ଭାଲୁଟି ଗର୍ଜନ କରି ଆସି ପହଞ୍ଚିଗଲା। ଆରେ ମୋ ଭାଗ କାହିଁ? ସର୍ତ୍ତ ମନେ ଅଛି ତ? ମାଟି ଉପର ଭାଗ ମୋର ଆଉ ମାଟି ତଳ ଭାଗ ତୋର। ବୁଝିପାରିଲୁ ନା ନାହିଁ ମ? ସବୁ ମନେ ଅଛି ତ? ମନେ ଅଛି ନା ନାହିଁ ମ? ହଁ ଆଜ୍ଞା, ଜମା ଚିନ୍ତା କରନ୍ତୁନି। ମାଟି ଉପରେ ଯେତେ ପତ୍ର ଆଉ ଡାଳ ଅଛି ସବୁ ଆପଣଙ୍କର। ସର୍ତ୍ତ ଅନୁସାରେ ମାଟି ତଳ ଭାଗ ମୋର। ଆରେ ଏ କ'ଣ? ମୋ ଭାଗରେ କେବଳ ଡାଳପତ୍ର? ତୁ ମୋତେ ଠକି ଦେଲୁ ନା କ'ଣ? ରହ, ଏଥର ମୁଁ ଚତୁରତା ଦେଖେଇବି। ଆସନ୍ତା ଫସଲର ମାଟି ତଳ ଭାଗ ମୋତେ ଦେବୁ ଆଉ ମାଟି ଉପର ଭାଗ ତୁ ନେବୁ। ଠିକ୍ ଅଛି ମହାରାଜ, ଆପଣ ଯେମିତି କହିବେ ସେମିତି ହେବ। ଏଥର ମାଟି ତଳ ଭାଗ ଆପଣଙ୍କର ଆଉ ଉପର ଭାଗ ମୋର। ଏଥର କୃଷକ ଧାନ ଚାଷ କଲା। ଯେତେବେଳେ ଫସଲ ପାଚିଲା, ଭାଲୁ ପୁଣି ଆସି ପହଞ୍ଚିଲା। ଏଥର ନିଶ୍ଚିତ ଭାବରେ ମାଟି ତଳେ ଭଲ ଚାଷ ହେଇଥିବ। ଚାଲ ଚାଲ, ଶୀଘ୍ର ଶୀଘ୍ର ମୋ ଭାଗ ବାହାର କର। ମୁଁ ତାକୁ ନେବି ଆଉ ଖାଇବି, ଆଉ ଯାହା ବଳିବ ତାକୁ ସଞ୍ଚୟ କରି ରଖିବି। ଆଜ୍ଞା ମହାରାଜ, ମାଟି ଉପରେ ଥିବା ସମସ୍ତ ଧାନ ମୋର ଏବଂ ମାଟି ତଳେ ଥିବା ସମସ୍ତ ଚେର ଆପଣଙ୍କର। ଆପଣଙ୍କ ସର୍ତ୍ତ ଅନୁସାରେ ଆପଣ ସେସବୁ ନେଇଯାଇପାରିବେ। ତୁ ବହୁତ ଚତୁର ସାଜୁଛୁ। ଏଥର ମୁଁ ଶେଷ ସର୍ତ୍ତ ରଖୁଛି। ଆସନ୍ତା ଥର ମୁଁ ମାଟି ଉପର ଏବଂ ମାଟି ତଳ ଭାଗ ନେବି। ତୁ କେବଳ ମଝି ଅଂଶ ରଖିବୁ। ଏଥର ତୁ କେମିତି ବଞ୍ଚିବୁ ମୁଁ ଦେଖିବି। ଆପଣଙ୍କ ଖୁସିରେ ହିଁ ମୋର ଖୁସି ମହାରାଜ। ଆସନ୍ତା ବର୍ଷକୁ ଶସ୍ୟର ଉପର ଏବଂ ମାଟି ତଳ ଭାଗ ଆପଣଙ୍କର ଏବଂ ମଝି ଅଂଶକୁ ମୁଁ ରଖିବି। କୃଷକ ଏଥର ବହୁ ଚତୁରତାର ସହ ଜମିରେ ମକା ଚାଷ କଲା। ମକା ଗଛ ଯେତେବେଳେ ହୃଷ୍ଟପୁଷ୍ଟ ହୋଇ ବଢ଼ିଲା, ଭାଲୁଟି ମନେ ମନେ ବହୁତ ଖୁସି ହେଉଥାଏ। ନିଅନ୍ତୁ ମହାରାଜ, ଆପଣଙ୍କ ସର୍ତ୍ତ ମୁତାବକ ମୁଁ ଉପର ପତ୍ର ଆଉ ତଳ ଚେର ଆପଣଙ୍କ ପାଇଁ ଅଲଗା କରି ରଖିଛି। ମୁଁ କେବଳ ମଝିରେ ଥିବା ମକା ଗୁଡ଼ିକ ନେଉଛି। ହେ ମଣିଷ, ତୋ ବୁଦ୍ଧି ପାଖରେ ମୁଁ ହାରିଗଲି। ତୋ ସହ ମୁଁ ଆଉ ସର୍ତ୍ତ ଲଗେଇ ପାରିବି ନାହିଁ। ତୁ ଶାନ୍ତିରେ ଚାଷ କର। ମୁଁ କେବେ ଏ ଜମି ଆଡ଼କୁ ଆଉ ଆସିବି ନାହିଁ। ତୁ ଏଠି ବିନ୍ଦାସ ଚାଷ କର। ତୁ ପ୍ରକୃତିରେ ବହୁତ ଚାଲାକ, ମାନିଗଲି।